ଆଜିର ସକାଳ ସକାଳୁ ମୁଁ ଏଠି ଓଟ୍ସ ବନାଉଛି ମାଆ ପାଇଁ, କାହିଁକିନା ମାଆ ସକାଳଟି ଓଟ୍ସ ଖାଇବ। ପ୍ଲେନ୍ ପ୍ଲେନ୍ ହେଲ୍ଦି ହେଲ୍ଦି ଖାଇବା ମୋତେ କିନ୍ତୁ ବିଲକୁଲ ବି ଭଲ ଲାଗେ ନାହିଁ। ଓଟ୍ସ ତ ଆପଣମାନଙ୍କୁ କେମିତି ଲାଗେ କହିବେ। ମାଆ ଏଇଟା ଖାଇନେବ, ଆମେ ଦେଖିବା। ଆଉ ପଖାଳ ପଖାଳ ଟିକେ ଖାଇବା ଭାବିଛି, ଆଜି ପଖାଳ ବି ଅଛି। ତ ଆଜିର ମର୍ଣ୍ଣିଂ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ମୁଁ ଖାଇବାରୁ। ତ ଚାଲନ୍ତୁ ଆଜି ଦିନସାରା କ'ଣ ରହୁଛି ଦେଖନ୍ତୁ, ଦିନସାରା ଖାଇବା ରହିବ କି କ'ଣ ମୁଁ ଜାଣିନି, କାରଣ ସକାଳୁ ଉଠୁ ମୁଁ ଫାଷ୍ଟ ଆଜି ଏଇଟା ରାନ୍ଧିଛି। ଆଉ କିଛି କାମ ସାରିନି, କାମ ମାମ ସାରିବା, ଦେନ୍ ଆମେ ବି ଖାଇବା କିଛି ବନାଇବା। ଯେହେତୁ ମାଆ 9ଟା ଭିତରେ ଖାଏ ତ ତା ପାଇଁ ଫଟାଫଟ ଏସବୁ ବନାଇଦେବା। ତ ସେ ଖାଇକି ଯାଇସାରିଲେ ବାକି ଆମେ କାମ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ପଖାଳ ପାଇଁ ଆମେ ଟିକେ କୋବି ଭଜା କରିବା। ତ ସେଥିପାଇଁ କୋବି ଆଳୁ ସବୁ କାଟିକି ରେଡ଼ି କରିଦେଇଛି, ଏଇଠି ପିଆଜ ବି କାଟି ନେଇଛି। ଚାଲନ୍ତୁ ଫଟାଫଟ କୋବି ଆଳୁ ଭାଜିଦେବା, ଦେନ୍ ଆଜି ସମସ୍ତେ ମିଶିକି ଖାଇବା। ସବୁ ପିଲା ସ୍କୁଲ ଚାଲିଲେ ନା, ପାଣି ଦେଇନି ମା, ବୋଉ ଯେତିକି ଲାଷ୍ଟ ଦେଇଥିଲା ଦେଇଥିଲା, ଦେଇଦେଉନୁ, ଦିଆହେଇନି ବା, ଦେଖୁନୁ ଗୋଟେ ଗୋଟେ ଶୁଖିଲା ଅଛି ଏଠି। ସବୁ ଗଛରେ ପାଣି ଦେଇ ଦିଆ ହେବ। ବୋଉ ତ ଏଠି ପୁରା ଗୋଟେ ବଗିଚା ଖୋଲିଛି ନା, କେତେ ଗଛ ଲଗେଇଛି ସେ। ହେଇ ସ୍କୁଲ ଯାଉନୁ ବେ, ପିଲା ସ୍କୁଲ ଗଲେ ଏଠି ଯିବା ଆଉ, ସେଟା କୁଣ୍ଡେଇ ଗଲା ଆଉ ସିଏ ଏଠି ବାହାରିକି ଯା ସ୍କୁଲ ଯିବୁ। ପିଲା ସ୍କୁଲ ଗଲେଣି, ଲୋକ ଅଫିସ ଗଲେଣି, ଏଇଟା ଆମ ଗଛରେ ଶିବାନୀ ମ୍ୟାଡ଼ାମ ପାଣି ଦେଲେଣି, ଖାଇବା ଆଉ। କ'ଣ ଖାଇବା କହିଲୁ? ପାଖାଲ ପାଖାଲ ରେଡ଼ି ଆମର ଏଇଠି ପଖାଳ ଭାତ, ଲୁଣ ପକାଅ। ଏଇ ତମ ସବୁ ଭାଙ୍ଗି ତୁଟିକି ଥୋଉଛୁ ଆଉ, ଫୋନ ଭାଙ୍ଗୁଛୁ, ସବୁ ଭାଙ୍ଗୁଛୁ, କିଛି ଆଉ କହୁନି। ହାତ ଖାଇସାରେ ଖା, ମୋ ହାତଟା ସେଇଆ। ଓହୋ, ଚାଲେ ପଖାଳ କୋବି ଭଜା, ଏଠି ଅନିର ବି ବଢା ହେଇଛି ସେଠି ଆମର। Hello, what are you doing? ରୋଷେଇ କରିମି, ମୋତେ ଏଠି ଡାକିକି ଖଟେଇମି। ଭେଜ୍ ବିରିୟାନୀ ପୁଲାଓ କହିଲୁ, ସେଇଥିପାଇଁ ଏଠି ବିନ୍ସ ଗାଜର କୋବି ଆଉ ଟମାଟୋ ପିଆଜ, ଏଠି ଗ୍ରୀନ ମଟର ଆଳୁ ଆଳୁ ଶିବାନୀ ବର୍ତ୍ତମାନ ନେଇକି ଆସିଲେ ଏଇ ଚାଉଳ, ତାକୁ ପଥର ହେଇଛି। ମୁଁ ପଚାରିଲି ସେ ଦୋକାନୀ କେଟା ବିରିୟାନୀ ଚାଉଳ, ସେ କହିଲା ହଁ ଚିହ୍ନି ପାରିଲୁନୁ ତୁ, ଜୟ ଚାଉଳ ଥିଲା ବିରିୟାନୀ ଚାଉଳ ଦେଲୁ ମାନ ଆଣିଲା କିଏ ପଚାରିକି ଆଣିଲୁ, ଆଉ ଚିନ୍ତା ପାରିଲୁନୁ, ନାକ କାଟିଦେଲୁ ମୋର ତୁ ବୁଝିଲୁ, ସେଇଥିପାଇଁ କ'ଣ ଛୋଟ ହେଇଯାଇଛି ନା କ'ଣ। ଗଦେ ରସୁଣ ଏକା ଛେଚିକି ଟିକେ ନାକୁ ସନ୍ତୁଳା ବନେଇବ ନିଜ ପାଇଁ, ଦେଖି
ଆଣ୍ଠେଇକି ପୁରା ଟିକେ ନାକୁ ସନ୍ତୁର ବସେଇକି ତା ତାର କାମ କରୁଛୁ। रोसे करे झुनाराणी मम्मी ये ठाकुर पूजा कर मुहर लगोन के बाय मोर तो ये रोसेस चलती ता संगे मार भी सिक्रेट रेसीपी चलती माँ कौन बनाऊ माँ पर सोरी तेल रसुण जीरा लंका पघारिक तोर माँ एब रोष कर इच्छा अच्छे आवानी माँ कहे हाइट बिरीयी चावल भिजिगला तो पकईद भाटा बनईद भेजिटेबल्स भी सब भाजी नहीं लंका तेजपत्र पिज टमाटो आठ गोटा मसला चलते बन सारे तापर देखी पुलाव मेड बाय मी मु करबी कचुंबर काकुडी आनलुनी बहुत दउची कते पे को कर केतरा मागो तो सब दिन गोटे दिन तो मु पानी चो पगे दे हे गला वीडियो भाई बहुत खाऊ रब अरे न देखि कोनु कोन कहउछु क पुलाव रेडी भल लगुच माँ के लगुच भल लगुच तू आप तो मुह आसूस जान पार बोधे पुलाव पूरा रेडी मत तो बढ़िया लगुच चमची खाई कचुंबर चल तो जान लु हेडकट गेम तो किसी तो ना हाँ कहीं सब्सक्राइब कर बउआ सन्ध्या साढ़े छटा है आठी आम पिजुड़ी आपल खाइबू शिवानी खाइबनी शिवानी कहीं खाइबुन बो से कौन कर बो खाली मेडिकल दौड़ी ए माई को नहीं मेडिकल जो ना बहुत डाक्तर है आठ आम मालिक सही आम तुम चाकर बचू चल खाई कौन।